ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ସୁନ୍ଦର କାହାଣୀ ଆପଣଙ୍କ ପାଇଁ। ଆଜି ମଣିଷ ଉପରେ ଗୋଟେ ସୁନ୍ଦର କାହାଣୀ। ଅଦ୍ଭୁତ ମଣିଷ। ମଣିଷର କେତେଟା ରୂପ କେହି କହିପାରିବେନି। କ୍ଷଣକ ମଧ୍ୟରେ ସେମାନେ ତାଙ୍କର ବିଭିନ୍ନ ରୂପ ଦେଖେଇଥାନ୍ତି। ଠିକ୍ କହିଲି ନା? ଚାଲନ୍ତୁ, ଆଜି ଏଇ ସୁନ୍ଦର କାହାଣୀଟିକୁ ଟିକେ ଶୁଣିବା। ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ପର୍ଯ୍ୟନ୍ତ କେବେ ପୋକ ଲାଗିନାହିଁ, କିନ୍ତୁ ମିଠାରେ ସବୁବେଳେ ପୋକ ଲାଗିଯାଆନ୍ତି। ସେଇଭଳି ଭଲ ରାସ୍ତାରେ ଯିବା ପାଇଁ କେହି ଚାହାନ୍ତିନି, କିନ୍ତୁ ସମସ୍ତେ ଖରାପ ରାସ୍ତାକୁ ହିଁ ବାଛିଥାନ୍ତି ଆଉ ଖୁସିରେ ସେ ରାସ୍ତାକୁ ଯାଇଥାନ୍ତି। ଆଜ୍ଞା, ସେଥିପାଇଁ ତ ମଦବାଲାକୁ କୁଆଡ଼କୁ ଯିବା ପାଇଁ ପଡ଼ିନଥାଏ, କିନ୍ତୁ କ୍ଷୀରବାଲାକୁ ଗାଁ ଗାଁ, ଗଳି ଗଳି ବୁଲି ବୁଲି କ୍ଷୀର ବିକିବା ପାଇଁ ପଡ଼ିଥାଏ। ତାପରେ ମଧ୍ୟ ତାକୁ ଶୁଣିବାକୁ ପଡ଼ିଥାଏ, କ୍ଷୀରରେ ବେଶୀ ପାଣି ମିଶାଇ ନାହାନ୍ତି ତ? କିନ୍ତୁ ଗୋଟେ ମଦୁଆ ନିଜେ ମଦରେ ପାଣି ମିଶାଇ ପିଇଥାଏ। କେତେ ଅଜୀବ ନା ଆଜ୍ଞା? ସେଇଭଳି ବାବାରେ, ତୁ ମଣିଷ, ତୋ ଚରିତ୍ର ମହାନ। ଆପଣ ଗୋଟେ ମଣିଷକୁ ପଶୁ କହିଦିଅନ୍ତୁ ନା, ସେ କ୍ଷଣକ ମଧ୍ୟରେ ରାଗିଯିବ, କେତେ କ'ଣ କହିଯିବ। କିନ୍ତୁ ସେଇ ମଣିଷକୁ ଆପଣ ସିଂହ କହିଦିଅନ୍ତୁ, ସେ ଗର୍ବ ଅନୁଭବ କରିବ, ଖୁସି ହେଇଯିବ। କିନ୍ତୁ ସେ ଏତିକ ଭାବିପାରେନି ଯେ ସିଂହ ବି ଗୋଟିଏ ପଶୁ। ତା'ର ଏତିକ ବୁଦ୍ଧି ଖଟେଇ ପାରେନି, କିନ୍ତୁ ସେ ନିଜକୁ ସିଂହ ବୋଲି ବହୁତ ଗର୍ବ ଅନୁଭବ କରେ। କେତେ ବିଚିତ୍ର ମଣିଷ ନୁହେଁ? କ୍ଷଣକ ମଧ୍ୟରେ କେତେ କ'ଣ ସବୁ ରୂପ ଦେଖେଇ ଦିଏ ଆଉ କ୍ଷଣକ ମଧ୍ୟରେ କେତେ କ'ଣ ସବୁ ହେଇଯାଏ। ନମସ୍କାର, ଜୟ ଜଗନ୍ନାଥ।